ନମସ୍କାର, ମୁଁ ଶୁଭାଙ୍ଗୀ। ଜୟ କିଷାନ। ଆଜି ଜୁନ୍ 6 ତାରିଖ ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ଏବଂ ରାଷ୍ଟ୍ରୀୟ ଯୁବ ଛାତ୍ର ସଂଗଠନର ଦ୍ୱାରା ଜୁନ୍ 6 ସନ୍ଧ୍ୟା 6ଟାରେ ଆମେମାନେ ଆଜି କିଷାନ ଶହୀଦ ଦିବସ ପାଳନ କରୁଛୁ। ଏଥିରେ 180ଟି କିଷାନ ସଂଗଠନ ଆମକୁ ସମର୍ଥନ ଜଣାଇଛନ୍ତି। ଆମେ ସମସ୍ତେ ଜାଣିଛେ, ଆମେମାନେ ଯବାନମାନଙ୍କ ପାଇଁ ଶହୀଦ ଦିବସ ପାଳନ କରୁଛେ। ଯେଉଁଭଳି ଭାବେ ଗୋଟିଏ ଯବାନ ଭାଇ ଆମକୁ ଦେଶର ସୀମାନ୍ତରେ ଆମ ଦେଶକୁ ରକ୍ଷା କରିବା ପାଇଁ ଲଢ଼େଇ କରିଥାଏ, ତାକୁ ଯେଉଁଭଳି ଭାବେ ଆମେ ସମ୍ମାନ ଦେଇଥାଉ, ସେହିଭଳି ଭାବେ ଆମ ପେଟକୁ ଦାନା ଯୋଗାଉଥିବା ଚାଷୀ ଭାଇଟିଏ ପାଇଁ ମଧ୍ୟ ଆମର ସେଇଭଳି ଭାବେ ସମ୍ବେଦନଶୀଳ ହେବା ଦରକାର। ଯେଉଁଥିପାଇଁ ପ୍ରତିଦିନ ପ୍ରତି ଘଣ୍ଟାରେ ଯଦି ଆମେ ଦେଖିବା, ଗୋଟିଏ କୃଷକ ମରୁଛନ୍ତି। ତେଣୁକରି ସେହି କୃଷକମାନଙ୍କ ପାଇଁ ଆମେମାନେ ଆଜି ଦୀପଟିଏ ଜାଳିବା ଏବଂ କୃଷକ ଶହୀଦ ଦିବସକୁ ଆମେମାନେ ସଫଳ କରିବା ପାଇଁ ସମସ୍ତେ ଆଗଭର ହେବା। ଆଜି କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷର ବିଭିନ୍ନ ରାଷ୍ଟ୍ରୀୟ ସ୍ତରୀୟ ସଂଗଠନ ମାନେ ଆମକୁ ସମର୍ଥନ କରିଛନ୍ତି ଏବଂ ସେମାନେ ମଧ୍ୟ ରାଷ୍ଟ୍ର କିଷାନ ଶହୀଦ ଦିବସ ପାଳନ କରିବାକୁ ଯାଉଛନ୍ତି। ଆଜି ଆମର କର୍ମକର୍ତ୍ତା ମାନେ ମଧ୍ୟ, ଏମିତିକି ଆମ ବଡ଼ ଭାଇ ସମ୍ପାଦକ ସଚିନ ମହାପାତ୍ର ମଧ୍ୟ ଆଜି ଉପବାସରେ ରହିଛନ୍ତି ଏବଂ ସନ୍ଧ୍ୟାରେ ଦୀପ ଜାଳିବା ପରେ ହିଁ ନିଜର ଉପବାସ ଭାଙ୍ଗିବେ ବୋଲି ତାଙ୍କର ମତବ୍ୟକ୍ତ କରିଛନ୍ତି। ପ୍ରତ୍ୟେକ ସ୍ତରରେ ଗୁରୁ ଗୁରୁଜନ ଏବଂ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ସମସ୍ତେ ଆଜି ସନ୍ଧ୍ୟାରେ ଦୀପଟିଏ ଜାଳନ୍ତୁ ଏବଂ ସେଇ କୃଷକ ପାଇଁ ଆପଣଙ୍କ ଦୀପଟିକୁ ଉତ୍ସର୍ଗୀକୃତ କରନ୍ତୁ ଏବଂ ଅନ୍ନଦାତା ଦ୍ୱିତୀୟ ଦେବତାର କିଭଳି ଭାବେ ତାକୁ ଆମେ ଆମର ତାର ଅବଦାନକୁ ଆମେମାନେ ସମ୍ମାନ ଦେଇପାରିବା, ସେଥିପ୍ରତି ଆଗୁସାର ହୁଅନ୍ତୁ। କାରଣ ଚାଷୀ ବଞ୍ଚିଲେ ହିଁ ଦେଶ ବଞ୍ଚିବ, କୃଷକ ବଞ୍ଚିଲେ ହିଁ ଆମେ ବଞ୍ଚିବା, ଆମେ ବଞ୍ଚିଲେ ହିଁ ଆମ ରାଷ୍ଟ୍ରର ବିକାଶ ହେବ ଏବଂ କୃଷିର ବିକାଶ ହେଲେ ହିଁ ଆମ ଅର୍ଥନୀତି ମଧ୍ୟ ସୁଦୃଢ଼ ହୋଇପାରିବ। ତେଣୁକରି ସେଇ କିଷାନ ଶହୀଦ ଦିବସକୁ ଆସନ୍ତୁ ସମସ୍ତେ ସମର୍ଥନ କରିବା ଏବଂ ସନ୍ଧ୍ୟାରେ ମୁଁ ଦୀପ ଜାଳୁଛି, ଆପଣମାନେ ଦୀପ ଜାଳନ୍ତୁ ଆଜି ଚାଷୀ ପାଇଁ ଦୀପଟିଏ। ଧନ୍ୟବାଦ। ଜୟ କିଷାନ।